ଜଗତସିଂହପୁରରେ ନର୍ସ ନିହାରିକା ପାତ୍ର ହତ୍ୟାକାଣ୍ଡକୁ ନେଇ ବଢ଼ୁଛି ସସ୍ପେନ୍ସ। ମୃତଦେହ ଠାବକୁ ତିନି ଦିନ ପରେ ବି ହତ୍ୟାକାରୀ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ନିହାରିକାଙ୍କ ବୟଫ୍ରେଣ୍ଡ କିଶୋର ଓରଫ ରାଜା ଉପରେ ସନ୍ଦେହ ବଢ଼ିଛି। ଏବେ ସେ ଏବେ ଫେରାର ଅଛି। ରାଜାକୁ ଧରିବା ପାଇଁ ତନାଘନା ଚଳାଇଛି ପୋଲିସ। ପରିବାର ଲୋକ ଅଭିଯୋଗ କରିଛନ୍ତି ରାଜା ତାଙ୍କ ଝିଅକୁ ହତ୍ୟା କରି ନଦୀରେ ଫିଙ୍ଗି ଦେଇଛି। ସେପଟେ ନିହାରିକା କାମ କରୁଥିବା ନର୍ସିଂ ହୋମ୍ର CCTV ଫୁଟେଜ୍ ବି ସାମ୍ନାକୁ ଆସିଛି। ନିହାରିକାଙ୍କୁ ମୃତ୍ୟୁ ପ୍ରଶ୍ନବାଚୀର ଅନେକ ପାହାଡ଼ ଠିଆ କରିଛି। ତେବେ ଶେଷ ଥର କାହା ସହିତ କଥା ହୋଇଥିଲେ ନିହାରିକା, ତାଙ୍କ କଲ୍ ଡିଟେଲ୍ସ ରିପୋର୍ଟର ବି ତନାଘନା ଚାଲିଛି। ଏବେ ପୋଷ୍ଟମର୍ଟମ୍ ଏବଂ DNA ଟେଷ୍ଟ ରିପୋର୍ଟକୁ ବି ଅପେକ୍ଷା କରିଛି ପୋଲିସ। ସେପଟେ ଝିଅକୁ ହରାଇ ପରିବାରରେ ଶୋକାକୁଳ ପରିବେଶ, ଆଖିରୁ ଲୁହ ଝୁଖୁନି। ଅଭିଯୁକ୍ତକୁ ତୁରନ୍ତ ଗିରଫ ସହିତ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ପରିବାର ଲୋକ। ରହିବାର ଦିନ ସନ୍ଧ୍ୟାବେଳେ ମୋ ଝିଅକୁ ସେ ନେଇ କୁଆଡେ ମାର୍କେଟକୁ ଗଲା। ତାପରଠୁ ମୋ ଝିଅ ଆଉ ଫେରିନି। ତାକୁ ମାରି ଅଖାରେ ପୁରାଇ ଫୋପାଡ଼ି ଦେଇଛି। କି ଦଣ୍ଡ ମଣ୍ଡ ମୋ ଝିଅକୁ ଦେଇଛି, ଯୋଉ ଭାବେ ମାରିଛି ତାକୁ ସେଇ ଭାବେ ହତ୍ୟା କରାଯାଉ, ମୋ ଝିଅକୁ ନ୍ୟାୟ ମିଳୁ। ତେବେ ଆଜକୁ ତିନି ଦିନ ବିତି ସାରିଲେଣି, କିନ୍ତୁ ଏହାରି ଭିତରେ ନିହାରିକାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଯାଉନାହିଁ। କିଏ ତାଙ୍କୁ ହତ୍ୟା କଲା, କାହିଁକି ତାଙ୍କୁ ହତ୍ୟା କରାଯାଇଛି, ତମାମ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ନିହାରିକାଙ୍କ ଗାଁ ଭିଙ୍ଗାରପୁରରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଶୋକାକୁଳ ପରିବେଶ ବର୍ତ୍ତମାନ ରହିଛି ପରିବାର ଭିତରେ, କିନ୍ତୁ ବଡ଼ କଥା ଏହା ରହୁଛି କିଏ ଏବଂ କାହିଁକି ହତ୍ୟା କଲା ନିହାରିକାଙ୍କୁ। ତାଙ୍କ ବୟଫ୍ରେଣ୍ଡକୁ ସମସ୍ତେ ସନ୍ଦେହ ବା ଆଶଙ୍କା କରୁଛନ୍ତି, ହେଇଥାଇପାରେ ସେ ହତ୍ୟା କରିଥାଇପାରନ୍ତି, ଏବଂ ସେ ଯେହେତୁ ଏବେ ଫେରାର ଥିବା ଘଟଣା ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ରହୁଛି ପୋଲିସ ପାଖରେ ଏବେ ସବୁଠୁ ବଡ଼ ତଥ୍ୟ କ'ଣ ରହିବ, ଏବଂ ବର୍ତ୍ତମାନ ନିହାରିକାଙ୍କ ପରିବାର ଲୋକ କିଛି କହିପାରୁଛନ୍ତି ନିହାରିକା ଏବଂ ତାଙ୍କ ବୟଫ୍ରେଣ୍ଡଙ୍କ ସମ୍ପର୍କକୁ ନେଇ। ଦେଖନ୍ତୁ ପ୍ରବୀଣ, ଯେଉଁ ମୃତ ନିହାରିକା ପାତ୍ର ଥିଲେ, ତାଙ୍କର ଯେଉଁ ମୃତ୍ୟୁର ଘଟଣା ବା ପ୍ରସଙ୍ଗ କଥା କହିବା ଅଧିକ ଆହୁରି ଘନ ହେଉଛି। କାରଣ ଯଦି ଦେଖିପାରିବା ତାହେଲେ 8 ତାରିଖରେ ମିସିଂ କେସ୍ ହେଇଥିଲା, ତା'ପରେ 10 ଦିନ ପରେ ମୃତଦେହ ମିଳିଲା, ତେବେ ଆଜିକୁ ଆହୁରି 3 ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ କିଏ ପୋଲିସ ତା'ର ଟେର୍ ପାଉନି। କେଉଁଠି ନା କେଉଁଠି ଲୋକଙ୍କ ମନରେ କଥା କୁହନ୍ତୁ, କିମ୍ବା ତାଙ୍କ ସାହିରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପରିବାରବର୍ଗଙ୍କ କଥା କୁହନ୍ତୁ, ସମସ୍ତଙ୍କ ମନରେ ବର୍ତ୍ତମାନ ଆଶଙ୍କା ସୃଷ୍ଟି ହେଇଛି। କିଛି ବଡ଼ ଧରଣର ପଲିଟିକାଲ୍ ପ୍ରେସର୍ ଏଠାରେ ରହୁନି ତ? କାରଣ ଯଦି ଦେଖିବା ଆମେ 3 ଦିନ ତ ବିତିଗଲାଣି ମୃତଦେହ ମିଳିସାରିଲା ପରେ ମଧ୍ୟ ଆଜି, କିନ୍ତୁ ଆଜି ପର୍ଯ୍ୟନ୍ତ ତଦନ୍ତ ଯେଉଁ ଦିଗରେ ଯିବା କଥା ଆଜି ପର୍ଯ୍ୟନ୍ତ ଯାଇପାରୁନି। ତାଙ୍କ ପରିବାର ଭିତରେ ଆମେ ଅଛୁ, ତାଙ୍କ ସାହିରେ ଆମେ ଅଛୁ, ତାଙ୍କ ବାପାଙ୍କ ସହିତ କଥା ହେବା ଅଧିକ କ'ଣ କହିବେ, ଯେବେ ମୃତଦେହ ମିଳିବା 3 ଦିନ ହୋଇଗଲାଣି, ଆଜି ପର୍ଯ୍ୟନ୍ତ ଯେଉଁ ରେଞ୍ଜରେ କେସ୍ ଆଗକୁ ବଢ଼ିବା କଥା ବଢ଼ିପାରୁନି ବର୍ତ୍ତମାନ ସୁଦ୍ଧା, କ'ଣ ଅଭିଯୋଗ କରୁଛନ୍ତି ପ୍ରଶାସନ? କିଛି କରୁନି ଆଜ୍ଞା, ପ୍ରଶାସନ କିଛି କରୁନି, ଯାହା କହୁଛି ମୋ ଝିଅ ଚାଲିଗଲା, ମୋ ପୁଅ କେମିତି ଚଳିବ, ମୁଁ କେମିତି ଚଳିବି, ମୁଁ ପାରାଲିସିସ୍ କ'ଣ କରିବି? ସେ ନବୀନ ବାବୁ ଯଦି କ'ଣ ମୋ ପୁଅକୁ ଗୋଟେ ଚାକିରି ବାକିରି ଧକ୍କା ଦରକାର, ମୋ ପୁଅକୁ ଗୋଟେ ଚାକିରି ବାକିରି ଦରକାର, ସମ୍ପର୍କ ରହିଥିଲା ଏଇ ଦୁହିଁଙ୍କର? ଦେଖନ୍ତୁ ଆମେ ଯଦି ପ୍ରବୀଣ ଆପଣଙ୍କୁ ଗୋଟେ କଥା କହିବି, ନିହାରିଙ୍କର ମୃତ୍ୟୁଦେହ ଯେତେବେଳେ ଯେଉଁଠି ମିଳିଛି, ଯେଉଁ ନଦୀ ପଠାରୁ ମିଳିଛି, ଆମେ ଯଦି କହିବା ଯେଉଁ ବୟଫ୍ରେଣ୍ଡ ତାଙ୍କର ଥିଲେ, ଯାହାକୁ କି ବର୍ତ୍ତମାନ ଅଭିଯୁକ୍ତ ପରିବାର ଅଭିଯୋଗ ଲଗାଉଛନ୍ତି କି ସିଏ ହିଁ ମୃତ୍ୟୁର କାରଣ ବୋଲି, ତାଙ୍କ ଘର ମଧ୍ୟ ସେଇ ଜାଗା, ତ ସେଇ ନଦୀ ପଠାରେ ତାଙ୍କ ଗାଁ, ତ ଗୋଟେ ନା ଗୋଟେ କେଉଁଠି ନା କେଉଁଠି ଗୋଟିଏ ହିଁ କଡ଼ି ଲାଗୁଛି କି ତାଙ୍କ ମୃତ୍ୟୁର ରହସ୍ୟ ପଛରେ ବା ମୃତ୍ୟୁର କାରଣ ପଛରେ ତାଙ୍କ ବୟଫ୍ରେଣ୍ଡଙ୍କ ହାତ ଥାଇପାରେ। ତେବେ ତାଙ୍କ ସାହିର ଆଉ ଜଣେ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କ'ଣ କହିବେ ସାର୍, କ'ଣ କହିବେ ଯେଉଁଭଳି ଭାବେ ତାଙ୍କ ବୟଫ୍ରେଣ୍ଡକୁ ସମସ୍ତେ ଦୋଷାରୋପ କରୁଛନ୍ତି, ତାଙ୍କ ସମ୍ପର୍କ କେମିତି ଥିଲା, ଆପଣ କ'ଣ ଭାବୁଛନ୍ତି, ସିଏ ସତରେ ସେ କ'ଣ ହତ୍ୟା କରୁଛନ୍ତି? ସେ ତାଙ୍କୁ ଦୈନିକ ଯେଉଁ ନର୍ସିଂହୋମ୍ ଡାକି ନିଅନ୍ତି, ଆଣି ଛାଡ଼ନ୍ତି, ଗଲା 8 ତାରିଖରେ ତାଙ୍କୁ ଡାକି ତାଙ୍କୁ ନେଇଥିଲେ,
ସେ ତାକୁ ଆଉ ଛାଡ଼ିନାହାନ୍ତି। ଆମେ ନିଶ୍ଚିତ ଭାବରେ ଉପଲବ୍ଧ କରୁଛୁ ସେ ନିଜେ ତା ଗାଁ ପଠାରେ ପକାଇଛି, ସେ ତାକୁ ମାରିକି ପଠାଇଛି। ଏ ଦିଗରେ ପୋଲିସ ପ୍ରଶାସନ ଆମର ଦାବି ତାକୁ ତୁରନ୍ତ ମାନେ ଆରେଷ୍ଟ କରୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଭଳି କି ଅପରାଧୀମାନେ ଆଉ ଏଭଳି ଅପରାଧ ଘଟିବାକୁ ଚେଷ୍ଟା କରିବେ ନାହିଁ। ସାର୍, ତିନି ଦିନ ହେଇଗଲାଣି ମୃତଦେହ ମିଳିସାରିଲାଣି। ଆଜି ପର୍ଯ୍ୟନ୍ତ ଆମେ ଯେମିତି ଆଲୋଚନା କରୁଥିଲେ ପୋଲିସର ତଦନ୍ତର ଦିଗ ଯେମିତି ଯିବା କଥା ଆଜି ପର୍ଯ୍ୟନ୍ତ ଯାଇପାରୁନି। କାହିଁକି ସେ ଯେଉଁ ଅଭିଯୁକ୍ତକୁ ଧରା ପଡ଼ୁନାହାନ୍ତି, କେଉଁଠି କାରଣ ରହିଛି, ପଲିଟିକାଲ କିଛି ଲିଙ୍କ ରହିଛି କି, ନା ଆପଣ କ'ଣ ଭାବୁଛନ୍ତି କ'ଣ କାରଣ ଅପଛରେ ରହିଛି? ଆମେ ତ ସେମିତି କହିପାରିବୁନି ଯେ ଏଥିରେ ପଲିଟିକାଲ ଲିଙ୍କ ଅଛି କି ନାହିଁ ବୋଲି, କିନ୍ତୁ ଆମେ ଏହା ଦାବି ରଖିବୁ ଯେ ଯେହେତୁ ଗୋଟେ ନିରୀହ ଝିଅ ଆମ ପଞ୍ଚାୟତର, ସିଏ ନିଜ ଗୋଡ଼େ ନିଜେ ଠିଆ ହେଇଥିଲା, ତା ଉପରେ ପରିବାର ବି ନିର୍ଭର କରୁଥିଲା, ଯେଉଁ ତା ବାପାଙ୍କର ସ୍ୱାସ୍ଥ୍ୟବସ୍ଥା ଭଲ ନାହିଁ, ତା'ର ଗୋଟେ ଛୋଟ ଭାଇଟିଏ ପାଠ ପଢ଼ୁଛି, ସିଏ ନିଜେ ଯୋଗ୍ୟ ହୋଇ ପରିବାରକୁ ଚଳାଉଥିଲା, ତା'ର ଏଭଳି ଯେଉଁ ମର୍ମନ୍ତ ଯେଉଁ ଘଟଣା ଘଟିଛି, ତାକୁ ଯେଉଁଭଳି ଅବସ୍ଥାରେ ସେଠି ମାନେ ପାଇଲେ, ତାପରେ ପୋଲିସ ଯେଉଁ ରେସିଓରେ ନବା କଥା। ସେକେଣ୍ଡ ଆପଣ ରଖିବେ, ଯେମିତିକି ଅଭିଯୋଗ ଆସୁଛି ତାଙ୍କର ଯେ ବୟଫ୍ରେଣ୍ଡ ଥିଲେ, ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି, ହୁଏତ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ଆହ୍ୱାନ ବା ଚ୍ୟାଲେଞ୍ଜ ରହିବ, କିଭଳି ଭାବରେ ଏ ପ୍ରଶ୍ନର ଉତ୍ତର ଖୋଜାଯିବ।